ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପଣ୍ଡିତ ଅଶୋକ କୁମାର ମହାପାତ୍ର ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ତ ଆମେ ଅନେକ ବାସ୍ତୁ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ, କିନ୍ତୁ ଆଜି ଆମେ ଆଲୋଚନା କରିବା ବାସ୍ତୁ ଦୋଷଯୁକ୍ତ ହୁଏ କିପରି। ଯଦି ଆମେ ଏଇ ପ୍ରଶ୍ନ ମନ ଭିତରେ ଆଣିବା, ତାହେଲେ ସବୁଠୁ ଗୋଟେ ବହୁତ ଭିନ୍ନ ଧରଣର କଥା ମୋ ମନରେ ଆସେ। ଏବେ ବି ସେଇ ପୁରାଣ ଶାସ୍ତ୍ରରେ ଉଲ୍ଲେଖ ସେଇ ବାୟା ବାବାଙ୍କର କଥା ପଦେ ମୋର ମନେ ପଡ଼ିଯାଏ। ସେ ଯେଉଁଟାକି ବାସ୍ତୁ ସମ୍ପର୍କରେ ଗୋଟେ ପଦ ଲେଖିଥିଲେ କର୍ଣ୍ଣମୂଳେ ସୁଖୀ କାଠି ତେବେ ଯାଇ ମାପିବ ଯେଉଁଟା ପିତାର ମାଟି ବୋଲି ଶାସ୍ତ୍ର କୁହେ। ତ କର୍ଣ୍ଣମୂଳେ ସୁଖୀ କାଠି ତେବେ ମାପିବ ପିତାର ମାଟି, ତାହେଲେ ଏଇ ଯେଉଁ ଉକ୍ତିଟା, ଏହାର ଅର୍ଥ ଆମେ କ'ଣ ବୁଝିବା? ଆପଣଙ୍କୁ ତ ମୁଁ ବାରମ୍ବାର ବି କହିଥିଲି ବିଗତ ଅଧ୍ୟାୟରେ ଯେ କୂପ ଖନନ ହେଉ, ଜଳ ହେଉ, କିମ୍ବା ଆପଣଙ୍କର ଭିତ୍ତିପ୍ରସ୍ତର ହେଉ, କିମ୍ବା ଆପଣ ପିଲର ବି ଆରମ୍ଭ କରନ୍ତୁ, କିମ୍ବା ଘରର ଫାଉଣ୍ଡେସନ୍ ଦିଅନ୍ତୁ, ଯାହା ବି କିଛି କରନ୍ତୁ, ସବୁଥିରେ ଗୋଟେ ମାପ ତ ନିହାତି ଦରକାର। ତେଣୁ ମାପିବା କେମିତି ଏବଂ ବାସ୍ତୁକୁ ଦୋଷରୁ ମୁକ୍ତ କରିବା କେମିତି, ଯଦି ଏଇ ଚିନ୍ତାଧାରା ଆସେ ତ ପ୍ରଥମେ ଆସନ୍ତୁ ଜାଣିବା ବାସ୍ତୁ ଦୋଷ କିପରି ଆମେ ଜାଣିବା, କ'ଣ ଥିଲେ ବାସ୍ତୁରୁ ଦୋଷ ମୁକ୍ତି କରିହେବ, ଏ ବିଷୟରେ ଯଦି ଜାଣିବା। ଆପଣ ଦେଖନ୍ତୁ, ସାଧାରଣତଃ ବାସ୍ତୁରେ ପୂର୍ବପଟ କ୍ଷେତ୍ର ଏବଂ ବା ପୂର୍ବ ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଘର କରିବା ସମୟରେ ଗୁଡ଼ାଏ ଅତ୍ୟଧିକ ଖୋଲା ସ୍ଥାନ ଆପଣ ଛାଡ଼ି ଦେଇଛନ୍ତି, ତାହେଲେ ଜାଣିବେ ସେ ଘରର ବାସ୍ତୁ ସମ୍ପୂର୍ଣ୍ଣ ଦୋଷାବହ ହୋଇଗଲା। ତେଣୁକରି ଗୃହ ନିର୍ମାଣ ସମୟରେ ଆପଣ ସବୁବେଳେ ଗୁରୁତ୍ୱ ଦେବେ ଦକ୍ଷିଣ ପଶ୍ଚିମ ଏବଂ ପୂର୍ବପଟ କ୍ଷେତ୍ରକୁ। ଏହିସବୁ କ୍ଷେତ୍ରରେ ଆପଣ ଘର ବଢ଼େଇ ପାରିବେ, ଯେଉଁଟାକି ବାସ୍ତୁର ଘର ପରିସୀମାକୁ ଆପଣ ଓସାର କରିପାରିବେ ଏବଂ ବଢ଼େଇ ପାରିବେ, ଏବଂ କାନ୍ଥକୁ ଯେଉଁଟାକି ଆପଣ ଘୁଞ୍ଚାଇ ପାରିବେ, ଏସବୁ କରିପାରିବେ, କିନ୍ତୁ ଖୋଲା ସ୍ଥାନ ଅଧିକା ଛାଡ଼ିବେ ନାହିଁ। କାହିଁକିନା ବାସ୍ତୁରେ ଯଦି ଏଇ ତିନୋଟି ଦିଗରେ ଆମେ ସମ୍ପୂର୍ଣ୍ଣ ଭାବରେ ଖୋଲା ସ୍ଥାନ ଛାଡ଼ିବା, ତାହେଲେ ସେ ବାସ୍ତୁ ଯେଉଁଟାକି ସମ୍ପୂର୍ଣ୍ଣ ଦୋଷାବ ହୋଇଯାଏ, ଆଉ ଯାହାଦ୍ୱାରା ଧନ ମାନ ଜନ ଯଶ କ୍ଷତି କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା ଥାଏ। ଆପଣ ଦେଖିଥିବେ ପୂର୍ବପୁରୁଷ ଅନୁକ୍ରମ ଅନୁଯାୟୀ ଯେଉଁଟାକି ବହୁତ ଗୁଡ଼ାଏ ଘର, ଯେଉଁଟା ଗାଁ ଗହଳିଆ ଘର, ସେତେବେଳେ ଆପଣ ଦେଖିବେ ମେର୍ଦ୍ଦାଟୁ ଘର ଥାଏ। ଏବେ ସିନା ସବୁ ଛାତ ଘର ହେଲାଣି, ସେତେବେଳେ ତ ଗାଁ ଗହଳିମାନଙ୍କରେ ଯେଉଁମାନେ ଜମିଦାର, ଯେଉଁମାନେ ପଇସାବାଲା ଥିଲେ, ତ ସେମାନଙ୍କର ସବୁ ମେର୍ଦ୍ଦାଟୁ ଘର ଥିଲା। ତ ସେମାନେ କ'ଣ କରନ୍ତି ନା ଘରର ଦାଣ୍ଡପଟୁ କିଛି ଛାଡ଼ନ୍ତି, ବାରିପଟୁ କିଛି ଛାଡ଼ନ୍ତି, କିନ୍ତୁ ହେଲେ ସେମାନେ ଗୋଟିଏ ଜିନିଷକୁ ସବୁବେଳେ ଜଗିଥାନ୍ତି। କ'ଣ ନା ଦାଣ୍ଡପଟୁ ଯେତେବେଳେ ଛାଡ଼ନ୍ତି ସେଇଟାକୁ ତାଙ୍କର ବାହିକ ସ୍ପର୍ଶ କୁହାଯାଏନି, ସେଇଟା ଘର ଭିତରେ ଇନକ୍ଲୁଡ଼ିଂ ଥାଏ। କେମିତିଆ ନା ସେମାନେ ଦାଣ୍ଡ ସୀମାରୁ ଘର କରନ୍ତି, କିନ୍ତୁ ଭିତରକୁ ପ୍ରବେଶ କରିବା ସମୟରେ ଆପଣ ଦେଖିବେ ବହୁତ ବଡ଼ ଖାଲି ସ୍ପେସ୍ ଥାଏ, ୱାନ୍ ସାଇଡ଼େଡ଼ ଘର ହୋଇଥାଏ। ତେଣୁକରି କିମ୍ବା ଚାରିପଟୁ ଘର ହୋଇଥିବ, ମଝିରେ ଅଗଣା ସ୍ପେସ୍ ଥିବ, ଖୋଲା ଜାଗା, ସେ ଘରର ବାସ୍ତୁ କେବେ ବି ଦୋଷାବ ହେବ ନାହିଁ। କିନ୍ତୁ ଏବେକାର ସିଷ୍ଟମକୁ ଆମେ ଯଦି ଚିନ୍ତା କରିବା, ତାହେଲେ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ କହି ରଖିଲି ପୂର୍ବ ଦକ୍ଷିଣ ବା ପଶ୍ଚିମ କ୍ଷେତ୍ରର ବାସ୍ତୁରେ ଯଦି କୌଣସି ଅତ୍ୟଧିକ ଖୋଲା ଜାଗା ବା ଖାଲି ସ୍ଥାନ ଥିବ, ତାହେଲେ ସେ ବାସ୍ତୁ ସମ୍ପୂର୍ଣ୍ଣ ଭାବରେ ଦୋଷାବ। ତେଣୁ ଏଥିରୁ ରକ୍ଷା ନିମିତ୍ତ ଯଦି ଆପଣଙ୍କ ଗୃହରେ କିମ୍ବା ଆପଣଙ୍କ ଜାଗାରେ ପୂର୍ବ ଦକ୍ଷିଣ ପଶ୍ଚିମ କ୍ଷେତ୍ରରେ ଆପଣ କିଛି ଖୋଲା ଜାଗା ଛାଡ଼ି ଦେଇଛନ୍ତି, ତାହେଲେ ସେଇ ବାସ୍ତୁରୁ ଦୋଷଯୁକ୍ତରୁ ବା ଦୋଷକୁ ମୁକ୍ତ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ବିରାଟ ବଡ଼ ଯେଉଁଟାକି ତୁଟକା ଉପାୟ ମୁଁ ଆପଣଙ୍କ ପାଇଁ କହୁଛି। ତ ଆପଣ କିଛି ନାହିଁ, ଏଇ ବାସ୍ତୁରେ ଆପଣ ନିଶ୍ଚିତ ମାତ୍ରାରେ ଯେଉଁଟାକି ସାତଟି ଲୁହା କଣ୍ଟାକୁ ଆପଣ ଗୋଟେ କମାର ଶାଳକୁ ନେବେ, ଏବଂ ତାକୁ ସେ ସାତଟି ଲୁହା କଣ୍ଟାକୁ ଯେଉଁଟାକି ସେଇଟା ଯଦି ନାହା କଣ୍ଟା ହେଇଥିବ ଆହୁରି ବହୁତ ବଢ଼ିଆ, ତ ନାହା କଣ୍ଟା ଆପଣ କଲେକ୍ସନ୍ କରନ୍ତୁ, ଏବଂ ସାତଟି ନାହା ଲୁହା କଣ୍ଟାକୁ ଆପଣ ଶାଳକୁ ନେଇ ବାଡ଼େଇ ଗୋଟେ ବଡ଼ ମୁନା କଣ୍ଟାଟେ କରନ୍ତୁ, ଏବଂ ସେ କଣ୍ଟାଟିକୁ ଆପଣ ଯେଉଁଟାକି ନିହାତି ଭାବରେ ଘରର ଯେଉଁଟା ବାରି ପାର୍ଶ୍ୱରେ ହେଉ, କିମ୍ବା ଦକ୍ଷିଣ ପାର୍ଶ୍ୱରେ ହେଉ, କିମ୍ବା ପୂର୍ବ ପାର୍ଶ୍ୱରେ ହେଉ, କିମ୍ବା ଆପଣଙ୍କ ପଶ୍ଚିମ କ୍ଷେତ୍ରରେ ହେଉ, ଏହିସବୁ କ୍ଷେତ୍ରରେ ଖୋଲା ଜାଗା ଦେଖି ବାଡ଼େଇ ଦିଅନ୍ତୁ, ଆଉ ଦେଖିବେ ଏହିସବୁ ଜିନିଷରୁ ଆପଣଙ୍କୁ ରକ୍ଷା ମିଳିବ ଏବଂ ବାସ୍ତୁ ଆଉ ଦୋଷାବ ହେବନି, କି ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ମଧ୍ୟ ପଡ଼ିବନି। ଯଦି ଆମେ ପୁନର୍ବାର ଚିନ୍ତା କରିବା, ଖାଲି ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ କ୍ଷେତ୍ରରେ ଯଦି ଖୋଲା ସ୍ଥାନ ରହେ, କ'ଣ ବାସ୍ତୁ ଖାଲି ଯୁକ୍ତ ଦୋଷାବ ହୋଇଯାଏ, ତା ନୁହେଁ ବନ୍ଧୁ। ଯଦି ଉତ୍ତର ପୂର୍ବ କ୍ଷେତ୍ରରେ, ବାସ୍ତୁର ଉତ୍ତର ପୂର୍ବ କ୍ଷେତ୍ରରେ ଆପଣଙ୍କର ଶୌଚାଳୟ ବା ସ୍ନାନାଗାର ରହିଯାଇଛି, ତାହେଲେ ବି ସେ ଘରେ ସମ୍ପୂର୍ଣ୍ଣ ବାସ୍ତୁ ଦୋଷାବ ବୋଲି ଶାସ୍ତ୍ର କୁହାଯାଏ। ତେଣୁକରି ଉତ୍ତର ପୂର୍ବ କ'ଣ ଆପଣଙ୍କର ଯେଉଁଟାକି, କିମ୍ବା ଉତ୍ତର କ'ଣ କିମ୍ବା ପୂର୍ବ କ'ଣ, କିମ୍ବା ଖାଲି ଉତ୍ତର ଦିଗ ପୂର୍ବ ଦିଗ ଏବଂ ମିଶ୍ରିତ ଦିଗରେ ଯଦି ଶୌଚାଳୟ ରହିଲେ, ତାହେଲେ ଆପଣଙ୍କ ପାଇଁ ଦୋଷାବ। କାହିଁକିନା ଉତ୍ତର ପୂର୍ବ କ'ଣ, ଐଶାନ୍ୟ କ'ଣ ବୋଲି ଆପଣମାନେ ଜାଣିଛନ୍ତି। ଐଶାନ୍ୟ କ'ଣରେ ଭଗବାନ ପୂଜା ପାଆନ୍ତି, ତ
ତେଣୁକରି ସେଠି ଯଦି ଆମେ ମଣିଷ ନିମିତ୍ତ ଶୌଚାଳୟ ପାଇଁ ଆମେ ଯେଉଁଟାକି ଉତ୍ତମ ଲାଟ୍ରିନ୍ଟେ କିମ୍ବା ବାଥରୁମ୍ଟେ ତିଆରି ହେବା, ତାହେଲେ ସେ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ଅଶାନ୍ତି ହେବେ, ଲକ୍ଷ୍ମୀ ଚ୍ୟୁତ ଘଟିବ ଏବଂ ନିଶ୍ଚିତ ମାତ୍ରାରେ ସେ ଘରେ ଆର୍ଥିକ ସଙ୍କଟ ଦେଖାଦେବ ଏବଂ ଋଣ ବୃଦ୍ଧି ଘଟିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆପଣମାନେ ଏବେ ବି ଚାହିଁଲେ ଯେଉଁଟାକି ଯଦି ଆପଣଙ୍କର ଘର ଭିତରେ ଉତ୍ତର ପୂର୍ବ କ୍ଷେତ୍ରରେ ଆପଣ ଶୌଚାଳୟ ବା ସ୍ନାନାଗାର କରେଇଛନ୍ତି, ତାହେଲେ ତା ଦେହରୁ ତା ପରିବର୍ତ୍ତନ କରିହେବ ନାହିଁ। ତ ଏଇ ସମ୍ପୂର୍ଣ୍ଣ ଯେଉଁଟାକି ବାସ୍ତୁକୁ ଦୋଷାବହ ବାସ୍ତୁ ବୋଲି କୁହାଯାଇଥାଏ, ଏଇ ଦୋଷଯୁକ୍ତ ବାସ୍ତୁକୁ ମୁକ୍ତି କରିବା ପାଇଁ ଆପଣ ଯେଉଁଠି ଆପଣଙ୍କର ସ୍ନାନାଗାର ରଖିଛନ୍ତି ଆଉ ସେ ସ୍ନାନାଗାର ଉପରେ ଆପଣ ଗୋଟେ ଲାଲ ରଙ୍ଗରେ ଆଉ ଯେଉଁଟାକି ଓମ୍ଟେ ଲେଖନ୍ତୁ, କିମ୍ବା ନଚେତ ଯଦି ଓମ୍ ନ ଲେଖୁଛନ୍ତି ତାହେଲେ ଆପଣ ସ୍ୱସ୍ତିକ ସ୍ୱସ୍ତିକ ବୋଲି ତିନି ଥର ଲେଖିଦିଅନ୍ତୁ ଲାଲ ରଙ୍ଗରେ। ସ୍ୱସ୍ତିକ ବୋଲି ତିନି ଥର ଲେଖିଲେ ତାହେଲେ ସ୍ନାନାଗାରରେ ଥିବା ସମସ୍ତ ଇଷ୍ଟ ଗୁଡ଼ା ଖଣ୍ଡ ନେଇଯାଏ ବା ବାସ୍ତୁକୁ ଆଉ ଦୋଷଯୁକ୍ତ ହେବାକୁ ସ୍ୱସ୍ତିକ ଦିଏ ନାହିଁ। ତେଣୁ ଏହିସବୁ ଜିନିଷ ଯଦି ଆପଣ କରିବେ ନିଶ୍ଚିତ ମାତ୍ରାରେ ଭଲ। ବାସ୍ତୁର କେତେ ଗୁଡ଼ାଏ ନିୟମ ଅଛି ଯେଉଁଟାକି ଦୋଷାବହ ବାସ୍ତୁ କିପରି ଜାଣିବା, ଖାଲି ସେତିକି ନୁହେଁ, ବାସ୍ତୁର ଗୃହର ଦକ୍ଷିଣ ପଶ୍ଚିମ କ୍ଷେତ୍ରରେ ଯଦି କିଛି ଗାତ, କିଛି ନଳକୂପ କିମ୍ବା କୂପ ଯେଉଁଟାକି ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଆପଣ ନିର୍ମାଣ କରିଛନ୍ତି ବା ଜଳ ଭଣ୍ଡାରର ସ୍ଥିତି ଆସୁଛି, ତାହେଲେ ସେ ବାସ୍ତୁ ନିଶ୍ଚିତ ଭାବରେ ଦୋଷାବହ ହୋଇଥାଏ। ତେଣୁକରି ବାସ୍ତୁର ଉତ୍ତର ଦକ୍ଷିଣ ଦିଗରେ ଯଦି ଭୂମି ପତନ ବା ଉଚ୍ଚ ନୀଚ ଯେଉଁଟା କୁହାଯାଏ, ବାସ୍ତୁର ଉତ୍ତର ଏବଂ ଦକ୍ଷିଣ ଦିଗରେ ଯଦି ଉଚ୍ଚ ନୀଚର ପ୍ରଭେଦ ରହିଲା ତାହେଲେ ସେ ବାସ୍ତୁ ନିଶ୍ଚିତ ଭାବରେ ଦୋଷାବହ। ଖାଲି ସେତିକି ନୁହେଁ, ଏଇ ଉତ୍ତର ପଶ୍ଚିମ କ୍ଷେତ୍ରରେ କୌଣସି ମେସିନାରୀ ଜିନିଷ, ଟ୍ରାନ୍ସଫର୍ମର କିମ୍ବା ବିଦ୍ୟୁତ ଖୁଣ୍ଟି ଏସବୁ ଯଦି ରହିଲା ତାହେଲେ ବି ସେ ବାସ୍ତୁ ଦୋଷାବହ ବୋଲି ଯେଉଁଟା ଶାସ୍ତ୍ର କୁହେ। ତେଣୁ ବାସ୍ତୁ ମାତ୍ରେ ହିଁ ଯେଉଁଟା କିଛି ନା କିଛି ସମସ୍ୟା ଥାଏ ଏବଂ ସମସ୍ୟା ତ ନିଶ୍ଚୟ ଆସିବ, କିନ୍ତୁ ଯଦି ଆପଣଙ୍କର ଭୂମି ଗୋଲାକାର ହୋଇଥିବ ଏବଂ ବିଶେଷ କରି ଆପଣଙ୍କର ଗୋଲାକାର ଭୂମି ଭିତରେ ଆପଣ ଗୋଲ କରି ଘର କରିଛନ୍ତି ତାହେଲେ ଆପଣଙ୍କର ସିଦ୍ଧି ଅଟେ। କିନ୍ତୁ ଗୋଲାକାର ଭୂମି ଆପଣଙ୍କର ଚାରିପଟ ଯେଉଁଟାକି ଗୋଟେ ଆୟତକାର କ୍ଷେତ୍ରର ଭଳିଆ ଯେଉଁଟା ଆପଣଙ୍କର ଘରଟା ହୋଇଥିବ କିନ୍ତୁ ପଛପଟ ପାର୍ଶ୍ୱ ଆପଣଙ୍କର ଗୋଲାକୃତି ଥିବ, ତାହେଲେ ସେ ବାସ୍ତୁ ସମ୍ପୂର୍ଣ୍ଣ ଦୋଷାବହ ବୋଲି ଶାସ୍ତ୍ର କୁହେ। କାରଣ ଗୋଲାକାର କ୍ଷେତ୍ରଟା ଖାଲି ଆପଣଙ୍କର ବାସଗୃହ ନିମିତ୍ତ ଉପଯୋଗୀ ବୋଲି ଆପଣ ଭାବିବେ ନାହିଁ, କାହିଁକିନା ବାସଗୃହ ପାଇଁ ଆପଣଙ୍କର ଆୟତାକାର କ୍ଷେତ୍ରଟା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଅଟେ। ତେଣୁକରି ଗୋଲାକାର କେତେକାଂଶ କ୍ଷେତ୍ରରେ ଶୁଦ୍ଧ ହୋଇଥାଏ, କିନ୍ତୁ ଯଦି ଆପଣ ଆଗ ପାର୍ଶ୍ୱ ଆପଣଙ୍କର କରିଛନ୍ତି ବା ଯେଉଁଟା ପ୍ରବେଶ ଦ୍ୱାରର କିଛି ଅଂଶ ଆପଣ ଯେଉଁଟାକି ଆୟତକାର କ୍ଷେତ୍ର ଅନୁସାରେ ଘର କରିଛନ୍ତି ଏବଂ ପଛ ପାର୍ଶ୍ୱକୁ ଗୋଲାକାର କ୍ଷେତ୍ରରେ ଘର କରିଛନ୍ତି, ତାହେଲେ ସେ ବାସ୍ତୁ ଦୋଷାବହ ବୋଲି ଶାସ୍ତ୍ର ମଧ୍ୟ କହିଥାଏ। ତେଣୁକରି ଆପଣଙ୍କର ବାସ୍ତୁର ଉତ୍ତର ପୂର୍ବ ଦିଗରେ ଯଦି ଗୃହର ଛାତ କିମ୍ବା ଅନ୍ୟାନ୍ୟ ଗୃହର ଛାତ ତୁଳନାରେ ଯେଉଁଟାକି ଉଚ୍ଚତା ହେଉଛି ଅଧିକା, ତାହେଲେ ବି ସେ ଘରେ ବାସ୍ତୁ ହୋଇଥାଏ। ଅର୍ଥ ଆପଣଙ୍କ ଘର ଭିତରେ ଆପଣଙ୍କର ଯେଉଁ ଯେତିକି ଲେବୁଲ୍ରେ ଛାତ ପଡ଼ିଛି ଆପଣଙ୍କ ଘରଠାରୁ ବା ଅନ୍ୟ କାହା ଘର ଡାଉନ୍ରେ ଅଛି, ଆପଣଙ୍କ ଘର ଉଚ୍ଚାରେ ଅଛି, ତାହେଲେ ସେ ଘର ବି ସମ୍ପୂର୍ଣ୍ଣ ଦୋଷାବହ ବୋଲି ଶାସ୍ତ୍ର କହିଥାଏ। ତେଣୁ ଛାତର ନିୟମ ସବୁବେଳେ ନିୟମ ଅନୁସାରେ ରହିବା ଦରକାର। ତେଣୁକରି ଭଲ ଶିଳ୍ପୀ, ଭଲ ବାସ୍ତୁବିତ୍, ଯେଉଁଟା ଭଲ ମିସ୍ତ୍ରୀ ନେଇ ଲୋକ ଘର କରନ୍ତି, କାହିଁକି କରନ୍ତି? ଏଇଥିପାଇଁ ଦୋଷାବହ ଯେଉଁଟାକି ଜ୍ଞାନ ଥିବା ଲୋକମାନଙ୍କ ପଚାରିଲେ ସେମାନେ କିଛି ଅଂଶରେ ଦୋଷାବହଟିକୁ ଧରିଦେବେ। ତେଣୁ ବାସ୍ତୁ ଦୋଷ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଆରା ଆଉ ଗୋଟେ ଭିନ୍ନ ଢଙ୍ଗରେ ପରିଚାଳିତ। ତେଣୁକରି ଆପଣଙ୍କର ସେ ଦକ୍ଷିଣ କିମ୍ବା ଉତ୍ତର ଦିଗରେ ହେଉ କିମ୍ବା ଉତ୍ତର ପୂର୍ବ ଦିଗରେ ହେଉ, ସେ ସ୍ନାନାଗାର ଥାଉ କିମ୍ବା ଆପଣଙ୍କର ଯେଉଁଟା ଭୂମି ଉପରେ ଉଚ୍ଚ ନୀଚର ପ୍ରଭେଦ ଥାଉ କିମ୍ବା ଆପଣଙ୍କର ବାସ୍ତୁରେ ଯଦି କୌଣସି ଲିମ୍ବ ବୃକ୍ଷ ଦକ୍ଷିଣ ପଟ କ୍ଷେତ୍ରରେ ରହିଲା, ମନେ ରଖନ୍ତୁ ଯେଉଁ ବାସ୍ତୁରେ ଲିମ୍ବ ବୃକ୍ଷ ଦକ୍ଷିଣ ପଟ କ୍ଷେତ୍ରରେ ରହିଲା ତାହେଲେ ବି ସେ ବାସ୍ତୁ ଦୋଷାବହ ବୋଲି ଶାସ୍ତ୍ର କୁହେ। ଯେଉଁ ବାସ୍ତୁରେ ବିଶେଷ ପରିମାଣର ଚାକୁଣ୍ଡା ଗଛ ଉଠେ, ଚାକୁଣ୍ଡା ଗଛ, ତାହେଲେ ସେ ବାସ୍ତୁ ବି ଦୋଷାବହ ବୋଲି ଶାସ୍ତ୍ର କୁହେ। ଯେଉଁ ବାସ୍ତୁ ନିକଟରେ ଯେଉଁଟାକି ବିରାଟ ବିରାଟ ଗର୍ତ୍ତ କିମ୍ବା ଆପଣଙ୍କର ଯେଉଁଟାକି ପୋଚା ଡ୍ରେନ୍ ବହିଯାଉଛି ଏବଂ କିଛି ଅସଣା ଗନ୍ଧ ବାହାରୁଛି କିମ୍ବା ଆପଣଙ୍କ ଘର ନିକଟରେ କୌଣସି ଅସବର୍ଣ୍ଣ ଜାତୀୟ ବସ୍ତି ଯେଉଁଟା ଗଢ଼ି ଉଠିଛି, ତାହେଲେ ସେ ବାସ୍ତୁ ନିଶ୍ଚିତ ଭାବରେ ଦୋଷାବହ ବୋଲି ଶାସ୍ତ୍ର କୁହେ। ଖାଲି ସେତିକି ନୁହେଁ, ଆପଣ ବି ମନ୍ଦିରକୁ ପବିତ୍ରତା ବୋଲି ଭାବି ନିଅନ୍ତି ଏବଂ ମନ୍ଦିର କ୍ଷେତ୍ରରେ ଯେଉଁଟାକି ଗୃହଟିଏ ବା ବାସ୍ତୁ ଉପଯୋଗୀ ଜମିଟିଏ କ୍ରୟ କଲେ ଆପଣ ଭାବନ୍ତି, ଆପଣ ଭୟ କରନ୍ତି ଯେ ମନ୍ଦିର ପାଖରେ ରହିଲେ ମୋର କିଛି କ୍ଷତି ଘଟିବ। ନାହିଁ ବନ୍ଧୁ, ସେମିତି କିଛି ନାହିଁ। ମନ୍ଦିର ନିକଟରେ ବାସ୍ତୁ ରହିଲେ ବାସ୍ତୁ ସମ୍ପୂର୍ଣ୍ଣ ଦୋଷଯୁକ୍ତରୁ ମୁକ୍ତି ହୋଇଥାଏ ବୋଲି ଶାସ୍ତ୍ର କହିଥାଏ। ତାପରେ ଉତ୍ତମ ବାସ୍ତୁକୁ ଆମେ ଚିହ୍ନିବା ବି କିପରି? ଉତ୍ତମ ବାସ୍ତୁ ଦେଖନ୍ତୁ, ବାସ୍ତୁ ନିକଟରେ ଯଦି କୌଣସି ଆପଣଙ୍କର କୌଣସି ବିଦ୍ୟାଳୟ
କୌଣସି ଯେଉଁଟା ନୃତ୍ୟ ବା ନୃତ୍ୟଶାଳା କିମ୍ବା କୌଣସି ଆପଣଙ୍କର ବାସ୍ତୁ ନିକଟସ୍ଥ ଯେଉଁଟାକି ମେଡ଼ିକାଲ କିମ୍ବା ଆପଣଙ୍କର ବାସ୍ତୁ ନିକଟସ୍ଥ କୌଣସି ଜଳାଶୟ ବା ପୁଷ୍କରିଣୀ ଏହିସବୁ ରହିଲା ତାହେଲେ ଏ ହେଉଛି ଉତ୍ତମ ବାସ୍ତୁ, ଏହାକୁ କିଣିବା ନିହାତି ଦରକାର। ବାସ୍ତୁର ଭିନ୍ନତାକୁ ଯଦି ଆମେ ଚିନ୍ତା କରିବା ତାହେଲେ ନିହାତି ଭାବରେ ଆମ ମନରେ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେବ। କିନ୍ତୁ ବାସ୍ତୁ କେବେ ଦୋଷାବ ନୁହେଁ, କିନ୍ତୁ ଦୋଷଯୁକ୍ତ ଅବସ୍ଥାକୁ ବାସ୍ତୁକୁ ଟାଣି ନିଆଯାଇଥାଏ। ତେଣୁକରି ବାସ୍ତୁରୁ ଦୋଷଯୁକ୍ତ ଅବସ୍ଥାକୁ ଦୂରେଇ ଦେବା ପାଇଁ ହେଲେ ଆମକୁ ସ୍ୱତନ୍ତ୍ର କେତେକ ନିୟମ ବା ବାସ୍ତୁଟି କ୍ରୟ କରିବା ସମୟରେ କେତେଟା ନିୟମ କାନୁନ ଯେଉଁଟା ବୁଝି ବିଚାରିକି କର୍ମ କରିବା ଦରକାର ବା ମାନିବା ଦରକାର। କାହିଁ କହିଛି ଯେ ଭୂମିଖଣ୍ଡେ କିଣିବା ପୂର୍ବରୁ ପାଞ୍ଚ ଲୋକକୁ ଦେଖାଅ, ପାଞ୍ଚ ଲୋକକୁ ପଚାର, ବିଭିନ୍ନ କଥା ଆଉ ବିଭିନ୍ନ ମତ ଏସବୁ ଶୁଣିଲେ ମାନେ ଅଟୋମେଟିକାଲି ଆପଣ ଜାଣିପାରିବେ ଭୁଲ କେଉଁଟା ଏବଂ ଠିକ୍ କେଉଁଟା ବୋଲି। ତେଣୁ ବାସ୍ତୁ କ'ଣ କେବେ କାହାକୁ କାଙ୍ଗାଳ କରିଥାଏ? ନା। କିନ୍ତୁ ସବୁଠୁ ଗୋଟେ ଭିନ୍ନ ଧରଣର କଥା ବନ୍ଧୁ ମୁଁ କହିବି, ବାସ୍ତୁ ଦୋଷ ଖାଲି ଯେ ଯୁକ୍ତ ହୋଇଗଲା ଆପଣ ଯେ ଦାରିଦ୍ର ହୋଇଯିବ, ଆପଣଙ୍କର ଯେ ଅକାଳ ଜିନିଷ ଗୁଡ଼ା ଘଟିଯିବ, ଆପଣଙ୍କ ଜୀବନକୁ ବିପଦ ମାଡ଼ି ଆସିବ, ତା ବି ନୁହେଁ। ଏମିତି ଦେଖିବାକୁ ଗଲେ ଗାଁ ଗହଳି ଠାରୁ ଆରମ୍ଭ କରି ସେତେବେଳେ ରାଜାରାଜୁଡ଼ା ପ୍ରାସାଦ ପର୍ଯ୍ୟନ୍ତ ଏବେ ବି ସୁଦ୍ଧା ବହୁତ ଗୁଡ଼ାଏ ଆପଣ ଦେଖନ୍ତୁ, ବାସ୍ତୁର ଦୋଷ ଯଦି ନଥାନ୍ତା ଆଜିକାଲି ରାଜାରାଜୁଡ଼ା ଘର ଦେଖିବେ ସେ ଘରେ ଷଣ୍ଢ ଶୋଉଛନ୍ତି, କୁକୁର ବାସ କରୁଛନ୍ତି, ପାରା ବସା କରିସାରିଲେଣି, ଚେମଣିମାନେ ଯେଉଁଟାକି ଓହଳିକି ରହିସାରିଲେଣି। ତେଣୁକରି ୟାର କାରଣ କ'ଣ? ସେ ଘର ନିଅଁସ ହୋଇଯାଇନଥାଏ? ସେ ଘରେ ଯେଉଁ ଭୂତକୋଠି ବୋଲି ଯାହାକୁ କୁହାଯାଏ ସେ ଘରେ ଭୂତପ୍ରେତ କ'ଣ ବାସ କରନ୍ତି ନାହିଁ? ତାହେଲେ ଏସବୁ କାହିଁକି ହୁଏ? ନାଇଁ ନାଇଁ ବନ୍ଧୁ, ସେମିତି କିଛି ନଥାଏ। ଏଇଟା ହେଉଛି ଦୋଷଯୁକ୍ତ ବାସ୍ତୁ, ତାକୁ ଅଟୋମେଟିକାଲି ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନିବଂଶ ସତ୍ଵ ଆଡ଼ିକି ଟାଣିକି ନେଇଯାଇଥାଏ। ସେତେବେଳେ ବାସ୍ତୁର ଯେଉଁଟାକି ପ୍ରକୃତ ଜିନିଷଟା କ'ଣ ଜାଣୁନଥିଲେ, ବାସ୍ତୁ ଅନୁଯାୟୀ ଘର କରୁନଥିଲେ, ନିଜ ଇଚ୍ଛା ମୁତାବକ ଘର ହେଉଥିଲା, ଯେଉଁଥିପାଇଁ ଗାଁ ଗାଁ ଘର ଘର ଆପଣ ଦେଖନ୍ତୁ ଗାଁ ଗହଳି ଭିତରକୁ ଯିବେ ଗୁଡ଼ାଏ ଘର ସେମିତି ଖାଲି ଥିବ, ଚାବି ପଡ଼ିଥିବ ସେ ଘରେ, ଯେଉଁଟାକି ଚାଳ ଛପର ତଳେ ଭାଙ୍ଗି ପଡ଼ିଥିବ, ସେ ଘରେ ଛିଡ଼ା ହେଲେ ସୂର୍ଯ୍ୟ ଉଦୟ ଅସ୍ତ ଆପଣ ଦେଖିପାରିବେ, ଏସବୁ ଅନେକ କଥା। ତ ଆପଣଙ୍କ ମନ ଭିତରେ ଯଦି ଆସେ ଯେ ନାଇଁ ଆକ୍ଚୁଆଲି ଗାଁ ଗହଳି ଡେଭଲପ୍ଟା କେବଳ ଯୋଗୁଁ ଯେଉଁଟାକି ସହର ବଜାର ମୁଖୀ ହୋଇଯାଆନ୍ତି ଲୋକମାନେ, ତେଣୁ ଗାଁ ଗହଳିରେ ଆଉ ରହିବା ପାଇଁ ଇଚ୍ଛା କରନ୍ତି ନାହିଁ, ଯେଉଁଠି ଚାଷ ସେଇଠି ବାସ, ଯଦି କର୍ମଟିଏ ସହରରେ ମିଳିଲା ତେଣୁ ସହରରେ ବସତି ସ୍ଥାପନ ହୋଇଗଲା, ତେଣୁ ଗାଁ ଘର ଯେଉଁଟା ପଡ଼ିଲା ସେଇଟା ଦୋଷଯୁକ୍ତ ବାସ୍ତୁ ନୁହେଁ। ନାଇଁ ବନ୍ଧୁ, ଶାସ୍ତ୍ର କୁହେ ଯେଉଁ ବାସ୍ତୁରେ କୌଣସି ଲୋକ ଚଳପ୍ରଚଳ କରନ୍ତି ନାହିଁ, ଯେଉଁ ଫ୍ୟାମିଲି ବା ଯେଉଁ ଘର ଭିତରେ ପିଲାଙ୍କର ପାଦ ପଡ଼େନି, ଯେଉଁଟାକି ମାଇପମାନଙ୍କର ପାଦ ଋଣୁଝୁଣୁ ଶୁଭେ ନାହିଁ, ତ ସେ ବାସ୍ତୁ ତ ସମ୍ପୂର୍ଣ୍ଣ ଭାବରେ ଦୋଷାବହ। ତେଣୁକରି ବାସ୍ତୁରେ ଆପଣ ଯେତେ ପ୍ରକାର ଯାହା ବି ଚିନ୍ତା କରନ୍ତୁ, ଦୋଷ ତ ନିଶ୍ଚୟ କେଉଁଠି ବି ଟିକିଏ ରହିଯିବ, ଯେତେ ପୂଜା କରନ୍ତୁ ପାର୍ବଣ କରନ୍ତୁ। କିନ୍ତୁ ପ୍ରକୃତ ସଠିକ୍ ବାସ୍ତୁକୁ ଆପଣ ଭୂମି କ୍ରୟ କରିବା ପୂର୍ବରୁ ଆପଣ ଯଦି ଚିନ୍ତା କରିବେ ତାହେଲେ ଆମେ ନିଶ୍ଚିତ ଭାବରେ ବାସ୍ତୁକୁ ଉତ୍ତମ ବାସ୍ତୁ ରୂପରେ ପରିଣତ କରିପାରିବା, କାହିଁକିନା ଯେଉଁଟାକି ଚୟନ ପ୍ରକ୍ରିୟାରେ। ତେଣୁକରି ବାସ୍ତୁଟି କିଣିବା ପୂର୍ବରୁ ଆମେ ଭଲ ବାସ୍ତୁଟିଏ ଚୟନ କରିବା ନିହାତି ଦରକାର। ତେଣୁ ସେଥିପାଇଁ ଆପଣଙ୍କ ବାସ୍ତୁ ନିକଟରେ ବିଦ୍ୟାଳୟ, ସ୍ନାନାଗାର, ଯେଉଁଟାକି କୌଣସି ନୃତ୍ୟଶାଳା ଏସବୁ ଯଦି ରହିବ ତାହେଲେ ନିଶ୍ଚିତ ଭାବରେ ବାସ୍ତୁଟି ଅତି ଉତ୍ତମ, ଏବଂ କିମ୍ବା ମନ୍ଦିରର ପଛପଟ ପାର୍ଶ୍ୱ ଯୋଡ଼େ ବାସ୍ତୁ ଏହା ଅତି ଉତ୍ତମ, ଏବଂ ବାସ୍ତୁଟି ସମ୍ପୂର୍ଣ୍ଣ ଆୟତାକାର କ୍ଷେତ୍ର ହେଲେ ବହୁତ ଭଲ ଉତ୍ତମ ଅଟେ, ଉଚ୍ଚନୀଚ ଭୂମି କେବେ ବି କ୍ରୟ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ବାସ୍ତୁ ବିଚାରକୁ ଆମେ ଦୋଷମୁକ୍ତ କରିବା ପାଇଁ ଯଦି ଚିନ୍ତା କରିବା ତାହେଲେ ଦୋଷଯୁକ୍ତ ବାସ୍ତୁକୁ ଯେଉଁଟାକି ମନ ଭିତରେ ପବିତ୍ରତା ଆଣିବା ପାଇଁ ବହୁତ କିଛି ଉପାୟ ଅଛି, ବହୁତ କିଛି ଉପାୟ। ତେଣୁକରି ଉପାୟ କରିବା ତ ନିଶ୍ଚିତ, କିନ୍ତୁ ହେଲେ ପ୍ରଥମତଃ ଯେଉଁ ଘରେ ମୁଁ ଆପଣଙ୍କୁ କହିଛି ପ୍ରଥମେ ସୂର୍ଯ୍ୟଙ୍କର ବନ୍ଦାପନା ହୁଏ ନାହିଁ, ଯେଉଁ ଘରେ ଶଙ୍ଖ ହୁଳହୁଳି ଶବ୍ଦ ଶୁଭେ ନାହିଁ, ଯେଉଁ ଘରେ ତୁଳସୀ କ୍ଷେତ୍ରରେ ପୂଜା ପାଆନ୍ତି ନାହିଁ, ଯେଉଁ ଘରେ ଆପଣ ଟାଇମ୍ ଅନୁସାରେ ଦେବାଦେବୀଙ୍କୁ ପୂଜା କରନ୍ତି ନାହିଁ, ଯେଉଁ ଘର ଭିତରେ ଆପଣଙ୍କର ଯେଉଁଟା ଛୋଟ ପିଲା ସବୁବେଳେ କାନ୍ଦନ୍ତି, ଯେଉଁ ଘରେ ଜୀବଜନ୍ତୁମାନଙ୍କୁ ଠିକ୍ସେ ଆପଣ ଖାଦ୍ୟପେୟ ପ୍ରଦାନ କରନ୍ତି ନାହିଁ, ସେ ଘରେ ତ ନିଶ୍ଚିତ ଭାବରେ କିଛି ନା କିଛି ସମସ୍ୟା ଦେଖାଦେବ, ଆଉ ସେ ବାସ୍ତୁକୁ ଯେତେ ସୁଧାରିଲେ ମଧ୍ୟ ସୁଧାରି ହୋଇପାରିବ ନାହିଁ। ଯେଉଁ ଘରେ ପୁଅ ଏବଂ ଝିଅମାନେ ପିତାମାତାଙ୍କ କଥା ମାନନ୍ତିନି, ଅବାଧ୍ୟ ପୁତ୍ର ଅବାଧ୍ୟ ସନ୍ତାନ ଏମାନେ ହୋଇଯାଆନ୍ତି, ଯେଉଁ ଘରେ ସର୍ବସ୍ୱ ଧନ ସମ୍ପତ୍ତି ଥାଏ ମଧ୍ୟ କୁଳବାଳୁଙ୍ଗ ଜାତ ହୁଏ, ମୂର୍ଖ ଏବଂ ଯେଉଁଟାକି ପାଷାଣ୍ଡ ଯେଉଁଟା କୁହାଯାଏ କ୍ରୁର, ଏବଂ ଯେଉଁଟା ଖୁନି ମର୍ଡରର୍, ଏବଂ ଯେଉଁଟାକି ବଂଶଲୋଚନକାରୀ, ଏଇ ଯେଉଁ ଜିନିଷ ଯେଉଁ ବାସ୍ତୁରେ ଜନ୍ମ ନିଅନ୍ତି ସେ ବାସ୍ତୁକୁ ଯେତେ ସୁଧାରିଲେ ମଧ୍ୟ ତା ପରିବର୍ତ୍ତନ ଫେରିପାରେ ନାହିଁ। କିନ୍ତୁ ବନ୍ଧୁ ଗୋଟାଏ କଥା, ସବୁବେଳେ ଉଚ୍ଚ ହେବା ପାଇଁ କରଜେ ଭାଷା ଉଚ୍ଚା କରାଗ ନିଜ ମାତୃଭାଷା।
ବାସ୍ତୁର ପ୍ରକୃତି, ପ୍ରକୃତି ମୁଁ କହୁଥିଲି ନା, ପ୍ରକୃତିର ଅନ୍ୟ ରୂପ ହେଉଛି କେବଳ ଭୂମି। ଭୂମି ଛଡ଼ା ପ୍ରକୃତି କେବେ ପରିବର୍ତ୍ତନ ହେବନି କି ପ୍ରକୃତି ଛଡ଼ା ଭୂମି କେବେ ପରିବର୍ତ୍ତନ ହେବନି। ତା ଛଡ଼ା ମୁଁ ଆପଣଙ୍କୁ କହିଥିଲି ନା, ବାସ୍ତୁ କ'ଣ ସତରେ କେବେ ଦୋଷାବ, ମା କ'ଣ କେବେ କଳଙ୍କିତ ହେଇପାରେ, ସେମିତି ତ ହେଇପାରେ ନାହିଁ। ତାହେଲେ ଦୋଷଯୁକ୍ତ ବାସ୍ତୁ କଳଙ୍କ ହୁଏ କାହିଁକି? ଯଦି ଆମେ ପଚାରିବା ତାହେଲେ ଦୋଷଯୁକ୍ତ ବାସ୍ତୁ କଳଙ୍କ ଏଇଥିପାଇଁ ହୁଏ, ମଣିଷର କୃତକର୍ମର ଫଳକୁ ନେଇ। ମଣିଷ ଯେତେବେଳେ ଯାହା ଚାହିଁବ ତାହା କରିପାରିବ। ଯଦି ଏହା ଭାବିବ ସେ ହେଉଛି ଦ୍ୱିତୀୟ ଭଗବାନ ବୋଲି, ତାହେଲେ ନିଶ୍ଚିତ ଭାବରେ ଭୁଲ ହୋଇଯିବ, କେଉଁଠି ବି ଭୁଲ ହୋଇଯିବ। କାରଣ ଇଚ୍ଛା ଅଛିକାର ଏସାରା ଜଗତେ, ନିୟତିକି ନେବ ନିଜ ଇଚ୍ଛା ମୋତେ, କାହାର ଏମିତି ଇଚ୍ଛା ଶକ୍ତି ନାହିଁ। ଭଗବାନଙ୍କ ଇଚ୍ଛା ଠାରୁ ଆନ ଇଚ୍ଛା କରିପାରିବ, ତେଣୁ ତାଙ୍କର ଦୟା ନହେଲେ ଗଛର ପତ୍ର ମଧ୍ୟ ଧୋଇଲେ ନାହିଁ। ସେଥିପାଇଁ ବାସ୍ତୁରେ ଆପଣ ପ୍ରତ୍ୟେକଟି ନିୟମ କାନୁନକୁ ମାନିବା ଦରକାର। ଉତ୍ତମ ଘରଟିଏ, ସୁନ୍ଦର ପରିବେଶ, ସୁନ୍ଦର ସଂସାର, ଏସବୁକୁ ସାଇତିକି ରଖିବା ପାଇଁ, ଦୀର୍ଘସ୍ଥାୟୀ କରିବା ପାଇଁ ପ୍ରଥମ ମୁଖ୍ୟ ଘରର ମୁଖ୍ୟ ସବୁଦିନ ସୂର୍ଯ୍ୟ ଘର ଭିତରେ ସୂର୍ଯ୍ୟଙ୍କୁ ସଂସ୍କାର କଲେ ଘରର ତେଜକୀୟ ରାଶି ବଢ଼ିଥାଏ, ଘରଟା ସବୁବେଳେ ଝଟକି ଥାଏ, ସମସ୍ତଙ୍କ ମନ ଭିତରେ ପବିତ୍ରତା ଆସିଥାଏ, ଶରୀର ଏବଂ ପାପ ଯେଉଁ କୁସଂସ୍କାର କଳଙ୍କ ଏସବୁ ଘର ଭିତରକୁ ଆଦୌ ପ୍ରବେଶ କରିପାରିନଥାଏ। ତେଣୁ ସୂର୍ଯ୍ୟ ପିପାସ ମାନେ ଆପଣ ଦେଖନ୍ତୁ, ଯେଉଁମାନେ ସୌରାଂଶୀ, ଯେଉଁମାନେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି, ସେମାନଙ୍କର ତ କିଛି ରୋଗ ବ୍ୟାଧି ପୀଡ଼ା ଅମଙ୍ଗଳ ହୁଏ ନାହିଁ। ତେଣୁ ଆପଣଙ୍କ ଘରେ ସୂର୍ଯ୍ୟ ଜଳଦାନରେ ବା ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା ଭିତରେ ଆପଣ ନିହାତି ରଖିବା ଦରକାର। ପିତାମାତାଙ୍କୁ କେବେ ବି ଆପଣ ସେମାନଙ୍କ ମନରେ ଦୁଃଖ ଦେବେ ନାହିଁ। ଆପଣ ଜାଣିଛନ୍ତି ବନ୍ଧୁ, ଆପଣଙ୍କର ବାସ୍ତୁ ଯେତେ ଦୋଷାବ ବା ଯେତେ ପରିବର୍ତ୍ତନତା ଥାଉ, ଯେତେ ଦୋଷଯୁକ୍ତରୁ ଆପଣ ମୁକ୍ତି କରିଥାନ୍ତୁ, ଆପଣ ପୂଜା କରନ୍ତୁ, ପାର୍ବଣ କରନ୍ତୁ, ହୋମ କରନ୍ତୁ, ଯଜ୍ଞ କରନ୍ତୁ, କିମ୍ବା ଇଞ୍ଜିନିୟର, ପଣ୍ଡିତ, ଜ୍ୟୋତିଷ କିମ୍ବା ଆପଣଙ୍କର ଶିଳ୍ପୀ, ବାସ୍ତୁବିତ୍ ଏମାନଙ୍କୁ ନେଇକି ଯେତେ ପ୍ରକାର ଆପଣ ସୂତ୍ର ତିଆରି କି ଘର କରିଥାନ୍ତୁ, କିନ୍ତୁ ମୁଁ କହିପାରିବି ସେ ଘର ଯଦି ବାପା ମା ଅସନ୍ତୁଷ୍ଟି ଅଛନ୍ତି, ସେ ଘର ଆପଣଙ୍କର ଦୀର୍ଘସ୍ଥାୟୀ ହେବନି, ସେ ଘରେ ଆପଣ ରହିପାରିବେନି। ତେଣୁକରି ଆତ୍ମନିର୍ମଳ ସର୍ବସିଦ୍ଧି ଶାସ୍ତ୍ର କୁହେ, ଆତ୍ମାକୁ ଯେତେ ନିର୍ମଳ ରଖିବ ସେତେବେଳେ ପ୍ରତ୍ୟେକଟି ଯୋଡ଼େ କ୍ଷେତ୍ରରେ ଆପଣ ଶୁଭଫଳ ପାଇପାରିବେ। ଆଉ ଗୋଟେ କଥା ମନେ ରଖିଥିବେ, କୌଣସି ଲୁଣି ଲୁଣି ନ ହ୍ରଦ ଯଦି ଆପଣଙ୍କର ଗାଁ ନିକଟସ୍ଥ କିମ୍ବା ସମୁଦ୍ରରୁ ଆସିଥିବା କୌଣସି ଝର ନିକଟବର୍ତ୍ତୀ ଏରିଆରେ ଆପଣ ଘର ଖଣ୍ଡେ କରିବା ପାଇଁ ଚିନ୍ତା କରୁଛନ୍ତି, ଜମା କିଣିବେନି, ଭୁଲରେ କିଣିବେନି। କାହିଁକିନା ଆପଣ ସବୁବେଳେ ଦାରିଦ୍ର୍ୟ ଭିତରେ ଗତି କରିବେ ଆଉ ରୋଗ ବ୍ୟାଧି ପୀଡ଼ାରେ ଅକାଳ ବିୟୋଗ କରିବେ। ତେଣୁକରି ଲୁଣି ହ୍ରଦମାନଙ୍କ ନିକଟବର୍ତ୍ତୀ ଏରିଆରେ ଆପଣ ଘର କଲେ ବିପଦ ନିଶ୍ଚୟ ଥାଏ। ତେଣୁକରି ଆପଣଙ୍କର ଆପଣ କହିବେ ଯଦି ସି ବିଚ୍ କୂଳରେ କ'ଣ ହୋଟେଲ ରେଷ୍ଟୁରାଣ୍ଟ ହେଉନି, ନା ସେଇଟା ବ୍ୟବସାୟ ଉପଯୋଗୀ, ବଟ୍ ସେଇଟା ରହିବା ପାଇଁ ଗୋଟେ ଉତ୍ତମ ଗୃହ ନୁହେଁ। ଆପଣ ବ୍ୟବସାୟିକ ଅନୁଷ୍ଠାନ ଗଢ଼ିପାରିବେ, ବିଭିନ୍ନ ଲୋକ ବିଭିନ୍ନ ସମୟରେ ଚଳପ୍ରଚଳ କରିପାରିବେ, କିନ୍ତୁ ସ୍ଥାୟୀଯୁକ୍ତ ବାସଗୃହ ନିର୍ମାଣ କରିବା ପାଇଁ ହେଲେ ଆପଣଙ୍କ ପାଇଁ ମନ୍ଦିର, ପୁଷ୍କରିଣୀ, ନଦୀ, ନାଳ, ସେତୁ ଏସବୁ ଥିବେ ଥିଲେ ବି ଭଲ, କିଛି ଖରାପ ନୁହେଁ, ଉତ୍ତମ ବାସ୍ତୁ ବୋଲି କୁହାଯାଇଥାଏ। କିନ୍ତୁ ଲୁଣି ନଦୀ ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ ଅଟେ। ଯେଉଁ ବାସ୍ତୁରେ କଣ୍ଟାବୃକ୍ଷ ଥାଏ ବିଶେଷ ଭାବରେ, ମନେ ରଖନ୍ତୁ ଯେଉଁ ବାସ୍ତୁରେ ବିଶେଷ ଭାବରେ କଣ୍ଟାବୃକ୍ଷ ଉଠିଥିବ, ସେ ଯେଉଁଟାକି ଆପଣଙ୍କର କୁହାଯାଏ ଲାଜକୁଳି ଲତା, କିମ୍ବା ଆପଣଙ୍କର ଯେଉଁଟା ଭୂଇଁ ଲିମ୍ବ, ଯେଉଁ କିମ୍ବା ଦୁର୍ଦୁରା ଫର୍ମ ଗଛର ବୃକ୍ଷ, ଏଇ ଯେଉଁ ସବୁ, କିମ୍ବା ଓଲୁଅ ବୃକ୍ଷ ଯେଉଁ ବାସ୍ତୁରେ ଉଠିଥିବ, ଉଇହୁଙ୍କା ଥିବ, ଆପଣ ଯଦି ଭାବିବେ ଯେ ସେ ବାସ୍ତୁ ଭଲ ବୋଲି, ସେଇଟା ଆଦୌ ଶ୍ରେୟସ୍କର ନୁହେଁ। କଣ୍ଟାବୃକ୍ଷ ଯେଉଁ ବାସ୍ତୁ ଉପରେ ଉଠିଥାଏ ସେ ବାସ୍ତୁରେ ସମ୍ପୂର୍ଣ୍ଣ କଣ୍ଟକିତ, ଯେଉଁଟା କଣ୍ଟକିତ ରତ ବାସ୍ତୁ ବୋଲି ତାକୁ କୁହାଯାଇଥାଏ। ତା ଛଡ଼ା ଆପଣ କେମିତି ଜାଣିବେ ବାସ୍ତୁର ରୂପ? ଗୋଟେ ବ୍ରାହ୍ମଣ ଆପଣ କହିଛନ୍ତି ଦେବସ୍ୱ, ବ୍ରହ୍ମସ୍ୱ, ଶିବସ୍ୱ, ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ ଅଟେ। ବାସ୍ତୁର ଦେବସ୍ୱ, ଦେବତାଙ୍କର ସମ୍ପତ୍ତି ଆପଣ କ୍ରୟ କଲେ କିମ୍ବା ତା ଉପରେ ଘର କଲେ ଆପଣ ସହିପାରିବେନି। ପୁଣି ଶାସ୍ତ୍ର କହେ ଯଦି ଆପଣ ଦେବ ଅଂଶର ଲୋକ ଅର୍ଥ ବ୍ରହ୍ମ ଅଂଶର ଲୋକ ହୋଇଥାନ୍ତି ତାହେଲେ ଆପଣ କିଛି ପରିମାଣର ଯେଉଁଟାକି ମୁକ୍ତି ହୋଇପାରିଥାନ୍ତି। ନୋ, ବ୍ରାହ୍ମଣ ହୁଅନ୍ତୁ ବା ଚଣ୍ଡାଳ, କିନ୍ତୁ ଦେବତାଙ୍କର ସମ୍ପତ୍ତିକୁ ଆପଣ ଭୋଗଦଖଲ କରିବା ଉଚିତ ନୁହେଁ। ଯଦି ଆପଣ ବାଧ୍ୟବଶତଃ ଦେବତାଙ୍କ ସମ୍ପତ୍ତି ଉପରେ ଘର କରିବା ପାଇଁ ଯାଉଛନ୍ତି ତାହେଲେ ଦେବନୀତିକୁ ପାଳନ କରିବା ଆବଶ୍ୟକତା ଅଟେ। ଯଦି ଦେବନୀତି ଆପଣ କରୁନାହାନ୍ତି ତାହେଲେ ସେ ଘରେ ଭଗବାନ ଅଶାନ୍ତି ହେଲେ, ଯେଉଁଟାକି ଯେଉଁ ଘରେ ଭଗବାନ ଅଶାନ୍ତି ରୁହନ୍ତି ସେ ଘରକୁ ଆଉ ମଣିଷ ଭଲରେ କେମିତି ଚଳିପାରିବେ? ସକଳ ଘଟେ ତ ନାରାୟଣ, ତେଣୁ ମାନସିକ ଅଶାନ୍ତି ବଢ଼ି ଚାଲେ। ତେଣୁ ସେଥିପାଇଁ ଉତ୍ତମ ବାସ୍ତୁ, ଉତ୍ତମ ଯେଉଁଟାକି ଗୃହ ନିର୍ମାଣ ପାଇଁ ଆପଣ ପ୍ରଥମତଃ ଚୟନ କରିବେ ଗୋଟେ ଭଲ ଭୂମି, ଉତ୍ତମ ଭୂମିଟିଏ। ଯଦି ଆପଣଙ୍କ ଘର ନିକଟବର୍ତ୍ତୀ ଏରିଆରେ କୌଣସି ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ସେଥିରୁ ଦୈନିକ ଧୂଆଁ ବାହାରୁଛି, ତାହେଲେ ସେମିତି ବାସ୍ତୁକୁ ଆପଣ ଜମା କ୍ରୟ କରିବେ ନାହିଁ।
କୌଣସି କମାର ଶାଳ ଅଛି, କମାର ଶାଳ ଯେଉଁଠି ସବୁବେଳେ ଠକ୍ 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 ଆବାଜ ଶୁଭେ, ତାହେଲେ ସେ ବାସ୍ତୁକୁ ଆପଣ ଜମା କ୍ରୟ କରିବେ ନାହିଁ। ଆପଣ ଦେଖୁଥିବେ ପ୍ରାୟତଃ ରେଳ ଲାଇନ୍ କଡ଼ରେ ଥିବା କିଛି ଲୋକମାନେ ବସତି ସ୍ଥାପନ କରିଯାଇଛନ୍ତି। ତ ସେ ବାସ୍ତୁଟାକୁ ଆମେ ଯଦି ପଚାରିବା, ସେମାନେ ତ ବିରାଟ ବିରାଟ ଅଟ୍ଟାଳିକା ବନେଇଛନ୍ତି। ଦେଖନ୍ତୁ ବନ୍ଧୁ, ଅଟ୍ଟାଳିକା ବନେଇବା ପାଇଁ ଆପଣଙ୍କ ପାଖରେ ପଇସା ଅଛି, ଆପଣ ଅଟ୍ଟାଳିକା ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ମହଲା ପରେ ମହଲା କରିପାରିବେ, କିନ୍ତୁ ସେ ଘରେ ଶାନ୍ତିରେ ଆପଣ ଜୀବନ କାଟିପାରିବେ ନାହିଁ। ଚାଳ ଘର ଖଣ୍ଡେ କରନ୍ତୁ, କିନ୍ତୁ ହେଲେ ତା ଭିତରେ ନିଜେ ଆପଣ ଶାନ୍ତିରେ ଜୀବନ କାଟୁଥିବେ ନିଶ୍ଚିତ। ଆପଣ ପଚାରନ୍ତୁ, ଗରିବ ହେଇପାରନ୍ତି, କିନ୍ତୁ ଗୋଟେ ଉତ୍ତମ ନିକାଞ୍ଚନୀୟ ଜାଗାରେ ଗୋଟେ ଗରିବ ଲୋକଟିଏ, ତା'ର ଭୂମିହୀନ, ସେ ଗୋଟେ ସରକାରୀ ଜମିକୁ ଯେଉଁଟାକି ଆଦରିକି ଘର ଖଣ୍ଡେ ନିର୍ମାଣ କରିଛି, ତାକୁ ପଚାରେ ଭାଇ ଭଲରେ, ସେ କହିବେ ଭାଇ ବହୁତ ଆରାମରେ ଅଛି। କାହିଁକି ବନ୍ଧୁ, ସବୁବେଳେ ମୁଁ ଆପଣଙ୍କୁ କହିଛି ନା, ବାସ୍ତୁ ଏବଂ ପ୍ରକୃତି ଦୁଇଟା ହେଉଛି ପରସ୍ପର ପରିପୂରକ। ପ୍ରକୃତି ଯଦି ଆପଣଙ୍କର ଠିକ୍ ଅଛି, ଆପଣ ଯଦି ଠିକ୍ ବୋଲି ଭାବନ୍ତି, ତାହେଲେ ଆପଣ ଜାଣିବେ ଦୁନିଆରୁ ଗୋଟେ ଖରାପ ଲୋକ କମିଗଲା। ଆପଣ କହିବେ ଦୁନିଆଟା ଖରାପ, ଦୁନିଆରୁ ମୋତେ କ'ଣ ମିଳୁଛି? ତେଣୁକରି ଆମେ ନିଜେ ତ ଠିକ୍ ରହିବା ଦରକାର। ତ ବାସ୍ତୁ ଠିକ୍ ସେଇଆ, ବାସ୍ତୁ କେବେ ଦୋଷାବ ହୁଏ ନାହିଁ, ଧରିତ୍ରୀ ଧର୍ମ ମାତା କେବେ କଳଙ୍କିତ ନୁହେଁ, ଏ ମଣିଷ ତାକୁ କଳଙ୍କିତ କରାଇଥାଏ। ତେଣୁକରି ଗୋଟେ ସୁନ୍ଦର ଆଉ ସୁସ୍ଥ ପରିବେଶରେ ଘର ଖଣ୍ଡିଏ ନିର୍ମାଣ କରିବା ପାଇଁ କେବଳ ଦରକାର ପଡ଼େ ନିହାତି ଭାବରେ ଉତ୍ତମ ବାସ୍ତୁ, ଯେଉଁ ଘରେ ଦିବ୍ୟ ଆଲୋକ, ସୂର୍ଯ୍ୟଙ୍କର ରଶ୍ମି, ଯେଉଁ ଘରେ ପବନ ଠିକ୍ ଅଛି, ପାଣି ଠିକ୍ ଅଛି, ଯେଉଁ ଘରେ ଆପଣଙ୍କର ଯେଉଁଟା କୁହାଯାଏ ଦେବତାମାନେ ପୂଜା ପାଆନ୍ତି, ଯେଉଁ ଘରେ ପିତାମାତା ସନ୍ତୁଷ୍ଟି ଅଛନ୍ତି, ସେ ଘରର ବାସ୍ତୁ କେବେ ବି ଅଶାନ୍ତି ହେବନି, ସେ ଘରେ କୌଣସି ଅସ୍ଥିରତା ଦେଖାଦେବ ନାହିଁ। କିନ୍ତୁ ଏମିତି ବି ଆପଣ କହିପାରିବେ, ପୂର୍ବ ପ୍ରସ୍ଥାନ ଅନୁଯାୟୀ ଯେଉଁଟାକି ଗୁଡ଼ାଏ ଘର ଅଛି, ସେ ଘରେ ବହୁତ ଲୋକମାନେ ନିଶ୍ୱତ୍ୱବାନ ହୋଇଯାଉଛନ୍ତି, ତାଙ୍କର ପିଲାଛୁଆ ହେଉନାହିଁ, ସେ ସମ୍ପତ୍ତିକୁ ଆପଣଙ୍କୁ କିଣିଦେଲେ ଲୋକ କୁଆଡ଼େ କହୁଛନ୍ତି ନିଅଁ ସେ ଡିଅଁ ସେ କରିଛି, ତା ବଂଶରେ କେହି ପାଣି ଦେବା ପାଇଁ ରହିବେନି, ଏଗୁଡ଼ାକ ଭୁଲ କଥା। ଗୋଟେ ଝିଅଟେ ଯେମିତି ଯେଉଁଟାକି ଅମାବାସ୍ୟାରେ ଜନ୍ମ ହୋଇଗଲେ କୁଆଡ଼େ ଉଆଁସି ହୋଇଯାଏ, ଏଗୁଡ଼ା ସବୁ ଭୁଲ କଥା ନୁହେଁ। ଆରେ ଅମାବାସ୍ୟାଟା ଦୋଷଯୁକ୍ତ ହୁଏ, ତା'ମାନେ କ'ଣ ଅମାବାସ୍ୟାରେ ଜନ୍ମ ହେବାଟା ଅପରାଧ ନୁ? ତେଣୁ ସେମିତି ବାସ୍ତୁ ଆପଣ ଯାହା ବି କରନ୍ତୁ, ଧରିତ୍ରୀ ଧର୍ମ ମାତ୍ରା କେବେ କଳଙ୍କ ନଥାଏ। ତେଣୁକରି ଉତ୍ତମ ପରିବେଶଟି ଆପଣ ହିଁ ତିଆରି କରନ୍ତୁ, ଆପଣ ନିଜେ ଭଲରେ ରହିଲେ ପ୍ରକୃତି ପରିବେଶ ସଜାଡ଼ି ହୋଇଯାଇଥାଏ। ଆପଣ ବେଳେବେଳେ ନଜର ପକାଇଥିବେ ଯେଉଁଠାକି ପାଖରେ କିନା ମାନେ ଗୃହ ପାଖରେ ଆପଣଙ୍କର ସାମ୍ନାପଟେ ନଡ଼ିଆ ବୃକ୍ଷ ଥିବ, ତାହେଲେ ଜାଣିବେ ସେ ବାସ୍ତୁ ଅତ୍ୟନ୍ତ ସୌଭାଗ୍ୟଜନକ ବା ଶୁଭମୟ। ଯେଉଁ ବାସ୍ତୁର ମୁଖ୍ୟ ବା ପ୍ରବେଶ ପଥ ନିକଟସ୍ଥ କୌଣସି ମହାବୃକ୍ଷ, ଦେବଦାରୁ ଗଛ କିମ୍ବା କଦଳୀ ବୃକ୍ଷ ଏସବୁ ଥାଏ, ତାହେଲେ ନିଶ୍ଚୟ ସେ ବାସ୍ତୁ ଅତ୍ୟନ୍ତ ସୌଭାଗ୍ୟଜନକ, ଆଉ ସେ ବାସ୍ତୁକୁ ଆପଣ କ୍ରୟ କରିବା ଦରକାର। ଆଉ ମନେ ରଖିଥିବେ, ବାସ୍ତୁର ପ୍ରାଚୀର ଯଦି ଘରର ଝରକା ବନ୍ଧ ପର୍ଯ୍ୟନ୍ତ ନିର୍ମାଣ କରାଯାଇଥାଏ, ତାହେଲେ ସେ ବାସ୍ତୁର କୌଣସି ଅଶୁଭ ପ୍ରଭାବ ପଡ଼େ ନାହିଁ। ସିଏ ଯେକୌଣସି ମୁଖା ହେଉ, ଉତ୍ତର ମୁଖା ହେଉ, ପୂର୍ବ ମୁଖା ହେଉ, ପଶ୍ଚିମ ମୁଖା ହେଉ, କିମ୍ବା ଆପଣଙ୍କର ଯେଉଁଟା ଦକ୍ଷିଣ ମୁଖା ହେଉ, ଯଦି ଆପଣଙ୍କର ବାସ୍ତୁ ନିକଟରେ ଆପଣ ଆପଣଙ୍କ ଝରକା ନିମିତ୍ତ କୌଣସି ପ୍ରାଚୀର ନିର୍ମାଣ କରିଦେଇଛନ୍ତି, ତାହେଲେ ସେ ବାସ୍ତୁ କେବେ ବି ଦୋଷାବ ହୋଇପାରେ। ତେଣୁକରି ସବୁ ବାସ୍ତୁରୁ ମୁକ୍ତି କରିବା ପାଇଁ କେବଳ ଗୋଟିଏ ପନ୍ଥା ଥାଏ, ସେ ପନ୍ଥା ହେଉଛି କେବଳ ଓମ୍ ଶକ୍ତି। ଏହି ଓମ୍ ଶକ୍ତି ଆପଣଙ୍କର ଗୃହ ନିର୍ମାଣ ସମୟରେ କିମ୍ବା ଆପଣଙ୍କର ବାପା ଜେଜେବାପାଙ୍କ ଅମଳରୁ ବାସ୍ତୁ ରହିଅଛି, ତ ସେ ଦୋଷଯୁକ୍ତ ଅବସ୍ଥାକୁ ମୁକ୍ତି କରିବା ପାଇଁ, ଆପଣଙ୍କ ମନ ଭିତରେ ଉଠୁଥିବା ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଘରର ସାମ୍ନାପଟେ କେବଳ ଗୋଟିଏ ଓମ୍ଟେ ଲେଖିଦିଅନ୍ତୁ, ସ୍ୱସ୍ତିକ ଚିହ୍ନଟି ଟାଣି ଦିଅନ୍ତୁ। ଦେଖିବେ ସ୍ୱସ୍ତିକ ଓମ୍ ଆପଣଙ୍କ ପ୍ରତ୍ୟେକଟି ଘରର ବାସ୍ତୁ ଦୋଷକୁ ମୁକ୍ତି ଦେଇଥାଏ। ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ବାସ୍ତୁ ଦୋଷ କିପରି ହୁଏ ଏବଂ ତା'ର ମୁକ୍ତିର ନିରାକରଣର ଉପାୟ କ'ଣ। ତ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ପୁଣି ଆଉ ଗୋଟେ ନୂତନ ଯେଉଁଟାକି ଶୈଳୀ ଏବଂ ନୂତନ ଚିନ୍ତାଧାରାକୁ ନେଇ। ଆଜି ପର୍ଯ୍ୟନ୍ତ ସମୟ ସରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା, ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।